ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନିଆରା ଢଙ୍ଗରେ ଦୀପାବଳି ପାଳିଲେ ଗଜପତି ଏସ୍ପି ସାରା ଶର୍ମା। ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ଆଦିବାସୀମାନଙ୍କ ସହ ନାଚିଲେ ଆଉ ପିଲାଙ୍କ ସହ ବାଣ ଫୁଟାଇଲେ। ଆଲୋକର ପର୍ବ ଦୀପାବଳିକୁ କିଏ କେଉଁ ଢଙ୍ଗରେ ପାଳନ କରିଛନ୍ତି, ହେଲେ ଗଜପତି ଏସ୍ପି ସାରା ଶର୍ମା ଏଥିରେ ସାମାନ୍ୟ ବ୍ୟତିକ୍ରମ କରି ନିଆରା ଢଙ୍ଗରେ ପାଳନ କରିଥିଲେ ଦୀପାବଳି। ନିକଟରେ ଲଗାଣ ବର୍ଷାରେ ପାହାଡ଼ ଧସିଯିବା ଫଳରେ ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ କୁଲଙ୍ଗା ଗ୍ରାମର 21ଟି ଆଦିବାସୀ ପରିବାରର ଘର ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିଯାଇଥିଲା। ଆଉ କିଛି ଲୋକଙ୍କ ଘର ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଶତାଧିକ ଗୋରୁ ଓ ଛେଳି ମୃତ୍ୟୁବରଣ କରିଥିଲେ, ଫଳରେ ସର୍ବସ୍ୱ ହରାଇ ଭାଙ୍ଗି ପଡ଼ିଥିଲେ କୁଲାଙ୍ଗ ଗ୍ରାମବାସୀ। ଘଟଣା ପରେ ରାଜ୍ୟ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ଓ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ଗଜପତି ଜିଲ୍ଲାପାଳ ଅନୁପମ ଶାହାଙ୍କ ସମେତ ଗଜପତି ଏସ୍ପି ସାରା ଶର୍ମା କ୍ଷତିଗ୍ରସ୍ତ ଗାଁକୁ ଗସ୍ତ କରି ପ୍ରଭାବିତଙ୍କ ସହ ଆଲୋଚନା କରି କିଛି ସହାୟତା ଯୋଗାଇ ଆସିଥିଲେ। ତେବେ ପବିତ୍ର ଦୀପାବଳି ଅବସରରେ ଏହି ପ୍ରଭାବିତ ପରିବାର ସଦସ୍ୟଙ୍କ ମୁହଁରେ ହସ ଫୁଟାଇବାକୁ ଯାଇ ଗଜପତି ଏସ୍ପି ସାରା ଶର୍ମା ପୁଣି ସେଠାକୁ ଯାଇ ଗ୍ରାମବାସୀଙ୍କ ସହ ନାଚିବା ସହ ସେମାନଙ୍କ ଦୁଃଖ ସୁଖରେ ସାମିଲ ହୋଇଥିଲେ। ପରେ ଉକ୍ତ ଆଦିବାସୀ ପରିବାରର ପିଲାଙ୍କ ସହ ବାଣ ଫୁଟାଇ ମିଷ୍ଟାନ୍ନ ଖୁଆଇ ଦୀପାବଳିକୁ ପାଳନ କରିଥିଲେ। ଏହାକୁ ନେଇ ନିଜେ ଏସ୍ପି ସାରା ଶର୍ମା ଖୁସି ଅନୁଭବ କରିଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ବେଶ୍ ଆନନ୍ଦ ପରିଲକ୍ଷିତ ହୋଇଥିଲା। ଆମର ଲ୍ୟାଣ୍ଡସ୍ଲାଇଡ଼୍ ଏଫେକ୍ଟେଡ଼ ଲୋକ ବହୁତ ଦୁଃଖରେ ଥିଲେ, ଯେବେ ଆସିଥିଲୁ ଅସହାୟ ଫିଲ୍ କରୁଥିଲେ, କାନ୍ଦୁଥିଲେ, ତ ତାଙ୍କ କଷ୍ଟ ଆମକୁ ଦେଖିକି ବହୁତ କଷ୍ଟ ଲାଗିଥିଲା। ତ ଆମେ ଭାବିଲୁ କି ଗଜପତି ପୋଲିସ ତରଫରୁ ଗୋଟେ ପ୍ରୋଗ୍ରାମ ଆଜି କରିବୁ ଏଠି, ଏବଂ ଆମର ଦୀପାବଳି ହଉ କି ଯାହା ବି ସେଲିବ୍ରେସନ୍ ହଉ, ଆମର ଏଫେକ୍ଟେଡ଼ ଲୋକଙ୍କ ସାଙ୍ଗରେ ସେଲିବ୍ରେଟ୍ କରିବୁ, ତାକି ସେମାନେ ଟିକେ ଖୁସି ହୁଅନ୍ତୁ ଏବଂ ତାଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଆସୁ। ସେମାନେ ଡେଫିନେଟଲି ଟିକେ ଏବେ ତାଙ୍କୁ ଭଲ ଲାଗୁଛି, ଏବଂ ଆମେ ଟିକେ ଦେଖିଲୁ ସେ ଯେଉଁ ଟେନସନ୍ରେ ଥିଲେ ଏବେ ଟିକେ ଖୁସି ଅଛନ୍ତି, ତ ତାଙ୍କୁ ଖୁସି ଦେଖିକି ବହୁତ ଭଲ ଲାଗୁଛି ଏବଂ ଆମେ ଚାହୁଁଛୁ ସେମାନେ ଏମିତି ଖୁସିରେ ରୁହନ୍ତୁ। ଆଜି ଆମେ ମଧ୍ୟ ତାଙ୍କୁ କହିଲୁ କି ସବୁ ଜିନିଷ ଟେମ୍ପରେରୀ ଏବଂ କିଛି ଦିନର କଥା। ଲୋକଙ୍କୁ ଆମେ କମ୍ବଳ ଦେଲୁ, ଲୋକଙ୍କୁ ଡ୍ରେସ୍ ପଟା ଦେଲୁ, ଲୋକଙ୍କୁ ମିଠା ବାଣ୍ଟିଲୁ, ଚକୋଲେଟ୍ସ ଦେଲୁ, ଏବଂ ଏସବୁ ଜିନିଷ ଆମର ଗଜପତି ପୋଲିସ ତରଫରୁ ଥିଲା ଏବଂ ଗଜପତି ଲୋକଙ୍କ ତରଫରୁ ଥିଲା। ଯେଉଁମାନେ ଦାନପାତ୍ରରେ ବହୁତ ଜିନିଷ ପକାଇଥିଲେ, ଦାନପାତ୍ରରୁ ଜିନିଷ ଆଣିଥିଲୁ ଏବଂ ଆମେ ଲୋକଙ୍କ ପାଇଁ ଆମେ ନିଜେ ମଧ୍ୟ କିଛି କିଛି ଛୋଟିଆ ଛୋଟିଆ ଜିନିଷ କିଣିକି ଆଣିଥିଲୁ। ଠିକ୍ ସେହିଭଳି ଦକ୍ଷିଣାଞ୍ଚଳ ପୋଲିସ DIG ସତ୍ୟବ୍ରତ ଭୋଇ, ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଓ ବ୍ରହ୍ମପୁର ଏସ୍ପି ଦିବ୍ୟାଙ୍ଗ ପିଲାମାନଙ୍କ ସହ ବାଣ ଫୁଟାଇ ମିଠା ଖୁଆଇ ପୃଥକ ପୃଥକ ଭାବେ ଦୀପାବଳି ପାଳନ କରିଥିଲେ। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓ ଏନ୍ ଏ ଖବର।